ନମସ୍କାର ସମସ୍ତଙ୍କୁ, ପୁଣି ଥରେ ସ୍ୱାଗତ ସ୍ମାଇଲ୍ ୱିଥ୍ ନଲେଜର ପରିବାରକୁ। ଆଜି ବିନା ଯୁଦ୍ଧରେ ଜିତିଯାଇଛି ଭାରତ। ହେଲେ ଜିତିଲା କେମିତି? ଇଏ ପରା ସେଇ ଦେଶ ଯେଉଁଠି ଲେଖା ଅଛି, "ବିନା ଯୁଦ୍ଧ ଦେବି ନାହିଁ ଛୁଞ୍ଚି ଅଗ୍ରେ ସ୍ଥାନ"। ଏହା ସେଇ ଦେଶ ଭାରତ, ଯାହା ଭରତ ମୁନିଙ୍କର ଭାରତ, ଯେଉଁଠି ହୋଇଥିଲା ମହାଭାରତ। ପୁଣି କେମିତି ଜିତିଗଲା ଆଜି ଭାରତ? ଇତିହାସର ପର୍ଦ୍ଦାକୁ, ସେଇ ପୁରାଣର ପର୍ଦ୍ଦାକୁ ପୁଣି ଥରେ ଲଉଟେଇ କେମିତି ଜିତିଗଲା ଭାରତ? ମୁଁ କହୁଛି ଆଜ୍ଞା ସେ ଟ୍ରେଡ୍ ଡିଲ୍ କଥା। ଆ ପୂର୍ବରୁ ଜଣାଇଥିଲି mother of all trade deal, ଯେଉଁଟା ଆମର ହେଇଥିଲା ୟୁରୋପ ସହିତ। ଆଜି ପୁଣି ଥରେ ଏକ ଟ୍ରେଡ୍ ଡିଲ୍ ହେଇଯାଇଛି 2 ଦିନ ତଳେ ଆମେରିକା ସହିତ, ଯେଉଁଠି ଆମେରିକା ସରକାର ବା ଆମେରିକାର ଲୋକମାନେ କହୁଛନ୍ତି, ଏଇଟା ହେଉଛି କୁଆଡ଼େ father of all trade deal। ତାହେଲେ mother of all trade deal ରହିଲେ ଆଜ୍ଞା ୟୁରୋପରେ, father of all trade deal ରହିଲେ ଆଜ୍ଞା ଆମେରିକାରେ। ତାହେଲେ ଜାଣିପାରୁଥିବେ ଆମେ କିଏ, ଆମର ଅବସ୍ଥା କ'ଣ, ଆମର ଅସ୍ତିତ୍ୱ କ'ଣ, ସ୍ୱାଧୀନତା ପରଠାରୁ ଭାରତ ଆଜି ଠିଆ ହେଇଛି କେଉଁଠି। ରୁଷିଆ ଲୋକମାନେ କହୁଛନ୍ତି, ଟ୍ରେଡ୍ ଡିଲ୍ ହେଇଛି ସତ, କିନ୍ତୁ ଭାରତ ପୁଣି ଥରେ ତେଲ କିଣିବ ରୁଷିଆ ଠାରୁ। ଆମେରିକା ଲୋକମାନେ କହୁଛନ୍ତି, ଭାରତ ରୁଷିଆ ଠାରୁ ତେଲ କିଣିବ ନାହିଁ, ଏହା ଡାଇଭର୍ସିଫାଏ କରିବ, ଭେନେଜୁଏଲାରୁ ତେଲ ନେବ ଏବଂ ଆମେରିକାରୁ ମଧ୍ୟ ତେଲ ଆଣିବ। ତାହେଲେ ଅବସ୍ଥା ଭାରତର କ'ଣ? ଭାରତ ସରକାରଙ୍କର ବର୍ତ୍ତମାନ ସ୍ଥିତି କ'ଣ? ଆ ବିଷୟରେ ଆମେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ନିଶ୍ଚିନ୍ତ ଭାବରେ ନୂଆ ଏପିସୋଡ଼ରେ। କିନ୍ତୁ ଆଜି ଦେଖିନିଅନ୍ତୁ ଏତିକି ଯେ ଭାରତ ଉପରେ ରହିଛି ଆଜ୍ଞା 18% ଟାରିଫ୍। ଏଥିରେ ମଧ୍ୟ ଆମେ ଆଜି ଖୁସି, କାହିଁକିନା ଆମ ଉପରେ ଲାଗିଥିଲା ପୂର୍ବରୁ 50%, ଆଜି 18%। ଏକ ପ୍ରତିବନ୍ଧକ ଲାଗିଲା ପରେ ମଧ୍ୟ କେମିତି ଆମେ ଖୁସି ହେଇପାରୁଛେ? ଆମ ଦେଶର ନିଷ୍ପତ୍ତି ନେବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସକ୍ଷମ ତ? ମନକୁ କେଉଁଠି ନା କେଉଁଠି ପ୍ରଶ୍ନ ଆସେ। ବାଂଲାଦେଶ ଉପରେ ଲାଗିଛି 19% ଟାରିଫ୍, ପାକିସ୍ତାନ ଉପରେ 19% ଟାରିଫ୍, ଇଣ୍ଡୋନେସିଆ ଉପରେ 19% ଟାରିଫ୍, ତାଇୱାନ ଉପରେ 20% ଟାରିଫ୍, ଚାଇନା ଉପରେ 34% ଟାରିଫ୍। ଆମେ ଆଜି ଖୁସି, ଆମ ଉପରେ ଲାଗିଛି 18% ଟାରିଫ୍। ନିଶ୍ଚିନ୍ତ ଭାବରେ ଆମ ଦେଶ, ଆମର ବେପାରୀ ଭାଇମାନେ ଉପକୃତ ହେବେ। ହେଲେ ଆଜି ଆମେ କେଉଁଠି ଅଛେ? ପ୍ରକୃତରେ କ'ଣ ଆମେ ରଷିଆ ଠାରୁ ତେଲ କିଣିବା ନା କିଣିବା ନାହିଁ? ଆମେ ଭେନେଜୁଏଲାରୁ ତେଲ ଆଣିବା ନା ଆଣିବା ନାହିଁ? ଆମେରିକା ଠାରୁ ତେଲ ଆଣିବା ନା ଆଣିବା ନାହିଁ? ଏଇ ତେଲର ଖେଳରେ ଆମ ପକେଟରୁ ଯାଉଛି କେତେ, ଆମେ ରହୁଛେ ଲାଭରେ କେତେ ଏବଂ କ୍ଷତିରେ କେତେ, ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏତିକି ରଖିବା ଯେ ନିଶ୍ଚିନ୍ତ ଭାବରେ ଆମର ଆମେରିକା ସହିତ ଟ୍ରେଡ୍ ଡିଲ୍ରେ ଆମେ ଲାଭରେ ରହିବା। ଧନ୍ୟବାଦ।